नमस्कार फ्रेंड्स, आपण मानक स्वागत करुच्छे गोटे नुआ फ्रेश ब्लॉग रे। तो सांग मैंने केमती अच्छे निहाति कमेंट में जनवे आदि चैनल नुआ थे प्लीज चैनल को सब्सक्राइब करेंगे। तो आपण मैंने देखिपे मोर फर्णिचर दुकान अच्छी एक्चुअली इप्सिता इप्सिता माँ गोटे गिफ्ट दूसरी सेटा कौन से आप भिडियो रुहत आगू आगू देखिए। तो चलो तो मुझे देखुचे इपटे इप्सिता अच्छे माँ अच्छा आ कौन कौन निया हो देखा गिफ्ट अच्छे कि तो फाइनल सांग मैंने रूम रे आसिक पहुँचीगली आर्तमान सेपटे सीता आँ अच्छा बस चाहते। तो फाइनाली भाई बर्तमान से जो जिनसा आनीक अनबक्सींग करदेबू आपण मैंने भी देखिए बोली वेट करेंटा कौन कौन। तो फाइनाली चलतु से अनबक्सींग कर देखा शाशुमा कौन गिफ्ट देते सीता को आँ जब चैनल नुआ अच्छे प्लीज चैनल गोटे सब्सक्राइब करदे भिड गोटे लाइक करदे आउ जो जिनसा आसी बहुत ही जरूरी थी सीता मैंने आपड़ा जानते हैं सीता दुई दुई थर हिप रिप्लेसमेंट होता से निहत जरूरी था बेस किसी कहे नहीं। तो चलत बर्तमान आप देखी उल्टा काट कटिज सब गोटे गोटे काट हो काटी दे दीपट काटी दे। तो फ्रेंड्स बर्तमान ये लगे दौर सीटा तो लगे पारे तो पकईदे लगे देखु आर प्राइस के कह तो फ्रेंड्स बड़ा भी अच्छी हल्का भी अच्छी। हाँ, अच्छी। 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 तो बर्तमान लगे भल अच्छी बड़ अच्छी देखते बड़ अच्छी मुझे किनी था कि हटात ये कि कौन पर पड़ेगा कौन पर माँ इप्सिता को गिफ्ट कले इप्सिता कह मुहर काम चलाया तो मटे जाले दरकार से काम चलाने वाला आराम से हे जो पूरा काम चलाने में बेसी हां वोटा बाबा उठ पटल पड़ छ केते हां आराम से ठीक ठीक चार्ज ठीक हो छ वेट मो वेट से संभाल लो छ। तो फ्रेंड्स आशा करुच्छे आप बुझी पारे एक्चुअली आप जानते हैं एफसीडा को दुई दुई थर गोड़े ऑपरेशन होती तो से तले बस कि खाइले मैंने तले बस पड़ू ये आसला दिन रू तो से प्रोब्लेम हो कौन कर
ରୋଷେଇ ଘର ପ୍ରବଳ ଗରମ ଯାହା ଫଳ ଭାତରେ ଶୀତ ଦିନ ଆସିଲା କିନ୍ତୁ ଗରମ ଯାଉନି ତ ଫାଇନାଲ ହେଇଗଲା ମୋର ମୁଁ ଏତେ ପିଇବିନି ମୁଁ ପିଇ କଥା ଦେଇଦେବି ଆଉ ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏତେ ସିଧା ମାଆଙ୍କ ସେବା କେମିତି କରୁଛୁ ତମେ ଦୁଇଟା ଚେୟାରରେ ବସିଛ ତ ବର୍ତ୍ତମାନ ଚା ପିଇବା ସରିଗଲା ତ ବର୍ତ୍ତମାନ ମା ଏବେ ପଳେଇଲେ ତାଙ୍କ ରୁମ୍କୁ ଆକ୍ଚୁଆଲି ତାଙ୍କର ଆଜି ଛୁଟି ଥିଲା ସେଇଥିପାଇଁ ଟିକେ ଆମକୁ ଟାଇମ୍ ଦେଇପାରିଲେ ନହେଲେ ତାଙ୍କର ଡ୍ୟୁଟି ଟାଇମ୍ରେ ଆଉ ମାନେ ଆସିପାରିବେନି ସେ ତାଙ୍କ ସହିତ ଖାଲି ମୋବାଇଲ୍ରେ କଥା ହୁଅନ୍ତି ଆସିପାରନ୍ତି ଆଉ ତାଙ୍କ ଛୁଟି ଥିଲା ବୋଲି କହିଥିଲେ ଏପସି ତାଙ୍କୁ ତା'ପରେ ଡକେଇଥିଲେ ଆମେ ଯାଇଥିଲେ ତା'ପରେ ମାର୍କେଟ୍ ଗଲେ ମାର୍କେଟ୍ରେ କିଣିକି ଦେଲେ ଆଉ ତ ବର୍ତ୍ତମାନ ଚାହା ଫା ତ ହେଇଗଲା ଏବେ ବର୍ତ୍ତମାନ କ'ଣ ରୋଷେଇ ହେବ ରାତି ପାଇଁ କ'ଣ କରିବେ ଏପଟରେ ସୀତା ଦେଖନ୍ତୁ କ'ଣ ବାହାର କରୁଛନ୍ତି ଆଉ ଫ୍ରେଣ୍ଡସ୍ ଆପଣମାନେ ଭାବୁଥିବେ ଭାଇ ଯେଉଁଟା ଘରେ ଥିଲା ସେଇଟା ନେଇ ଆସିଲେ ଏଇଟା କ'ଣ ପାଇଁ କିଣିଲେ ଆକ୍ଚୁଆଲି ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ମାନେ ମୁଁ ଯେତେବେଳେ ସ୍କୁଟିରେ ଆସିଲି ସ୍କୁଟିରେ ଆମେ ରାଜକନିକାରୁ ସାଲେପୁର ଆସିଲୁ କଟକରୁ ସାଲେପୁର ତ ଏତେ ବାଟରୁ ଆସିଲୁ ସେଇଟାକୁ ଆଣିବି ହେଲାନି ଆଣିଥିଲେ ବହୁତ ହଇରାଣ ହେଇଥାନ୍ତୁ ତ ସେଥିପାଇଁ ଆସି ହେଲାନି ତା'ପରେ ପଳେଇ ଆସିଲୁ ଆମେ ଏଠିକି ଆଉ ଏଠି ଆସିଲା ପରେ ସେ ତାଙ୍କର ବହୁତ ହିଁ ସିଚୁଏସନ୍ ମାନେ ଖରାପ ହେଲା କି ଏଇଟା ପେନ୍ ହେଲା ମୁଁ ସେଇଟା ଭିଡ଼ିଓରେ କହିନି କିନ୍ତୁ ଯେଉଁଟା ତାଙ୍କର ଅପରେସନ୍ ଯେଉଁ ଜାଗାଟା ହେଇଥିଲା ସେଇଟା ତାଙ୍କର ପେନ୍ ହେଲା ତଳେ ସବୁବେଳେ ବସିଲେ ତଳେ ବସିକି ଖାଇଲେ ଉଠା ବସା କଲେ ତଳେ ତ ସେଇଟା ପେନ୍ ହେଲା ଆଉ ତ ମୁଁ ଭାବୁଥିଲି କିଣିବି ନା ଘରୁ ମଗେଇବି ଆକ୍ଚୁଆଲି ବାପାଙ୍କୁ କହିଥିଲି ଆମ ସେପଟୁ ଏପଟକୁ ବସ୍ ଆସୁନି ନହେଲେ ବସ୍ରେ ପଠେଇ ଦେଇଥିଲେ ତ ସେଇଥିପାଇଁ ମୁଁ ଭାବୁଥିଲି କିଣିବି ନା କିଣିବିନି ଆକ୍ଚୁଆଲି ପଇସା ପତ୍ର ଟିକେ ଯାହା ବି ଘର ଖର୍ଚ୍ଚ ପାଇଁ ଘର ଭଡ଼ା ଆଉ ରାସନ କିଣା ହେଲା ଗ୍ୟାସ୍ଟା କିଣିଲି ତ ସେଇଥିପାଇଁ କିଛି ତାଙ୍କୁ ମା ସେଇଟା ଦେଇଛନ୍ତି ଡାଇନିଂ ଟେବୁଲ୍ଟା ଏତେ ମାନେ ଉପହାର ଗୋଟେ ଦେଲେ ସେ ତାଙ୍କୁ ବସିକି ଖାଇବେ ସବୁବେଳେ ଏଇଥିରେ ଆଉ ନା କହ କେତେ ଖୁସି କ'ଣ କରୁଛନ୍ତି ଦେଖନ୍ତୁ ତ ବର୍ତ୍ତମାନ ଇପ୍ସିତା ଆଣିକି ଅଟା ଦଳିଲେଣି ଆଉ ଏଠି ସୁବିଧା ହେଉଛି ତ କହିଛୁ ହଉ ତାହେଲେ ଆଉ ଗୋଟେ ଅସୁବିଧା ହେଉଛି ଆମର ସାଙ୍ଗମାନେ ତଳେ ଶୋଉଛୁ ତ ସେଇଟା ଗୋଟେ ଅସୁବିଧା ହେଉଛି ସେଇଟା ଗୋଟେ ପ୍ରୋବ୍ଲେମ୍ ବଡ଼ ପ୍ରୋବ୍ଲେମ୍ ତଳେ ବସିକି ଖାଇବା ଆଉ ତଳେ ଶୋଇବା ମୋର ତ ମୁଁ ଆଡ଼ଜଷ୍ଟ କରିନେବି ଟ୍ୟାଙ୍କରି ପାଇଁ ହିଁ ପ୍ରୋବ୍ଲେମ୍ ନହେଲେ ମୁଁ ମୋର ଗୋଟେ ଗଦିଟେ ନେଇ ଆସନ୍ତି ତଳେ ବସିକି ଶୋଇପଡ଼ନ୍ତି ଆଉ ହଇରାଣରେ ଜୀବନ କଟୁଛି ଏଠି ଆଉ ୟା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା ମୋତେ ଲାଗୁଛି ଗାଧଳାରେ ସେ ଭେଣ୍ଡି ଦ୍ୱିତୀୟଟା ଥିବ ହଉନି ହବେ ବୋଉ ବୋଉ ବୋପା ମୁଁ ବି ହାର ମାନିଆ ପିଲା ନୁହଁ ହେଇଛି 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 ଖୁଲଜା ଏଇଆ ତ ଏତେ କଷ୍ଟ ପିଲାକୁ ଖୋଲିବା ପାଇଁ ଦେଖିଲା କିଛି ନାହିଁ ଏଇଟାକୁ କାହିଁକି ଘୋଡ଼େଇକି ରଖିଲେ ସେତେବେଳେ କହୁବି ନା ଆଉ କିଛି ନାହିଁ ବୋଲି ସରପ୍ରାଇଜ୍ ଥିଲା ତମ ଯେ ସରପ୍ରାଇଜ୍ ମତେ ଡରେଇକି ଚମକେଇ ଦେଲା ପୁରା ଆରେ ଇଏ କ'ଣ ତମେ ଏ ଦୁଇଟା ଚିନି ପକେଇ କଲ ଏକୁଆ ଚିନି ପକେଇଲେନି କି ସାଧା କେତେବେଳେ କ'ଣ ଯାଙ୍କ ମନ ହଉଛି ଦେଖନ୍ତୁ ଏ ଦୁଇଟାକୁ ଚିନି ପକେଇ କଲେ ଆଉ ଏଇଟା ସାଧା ହେଉଛି ଭଲ ଲାଗିବ ଆଉ ସାଧା ଭଲ ଲାଗିବ ଚିନି ବି ଭଲ ଲାଗିବ ଯାହା ବନେଇ ତମେ ଖାଇଦେଲେ ଗଲା ଆଉ ଚିନିଟା ଆକ୍ଚୁଆଲି ଟିକେ ମିଠା ଲାଗିବ ସେଇଟା ଟିକେ ଭଲ ଲାଗିବ ଏଇଟା ଟିକେ ସାଧା ସାଧା ଲାଗିବ ତ ଫାଇନାଲ୍ ସାଙ୍ଗମାନେ ଖାଇବା ଆଣିକି ରଖିଦେଲି ଚିନି ପଟା ଅଛି ଆଉ କିଛିଟା ସାଧା ପଟା ଅଛି ସେଥିପାଇଁ ସସ୍ ଲଗେଇକି ଖାଇବୁ ଖଡ଼ ଖଡ଼ ସବୁ ଯେ କ'ଣ କରୁ କ'ଣ ଭାଜୁଛ ଏକାଥରେ ଏତେ ପକେଇ ଦେଇଛ ହଁ ଏତେ ଦୁଇ ମୁଠା ହେଲା ମୁଁ ଏକାଠି ଖାଇଦେବି ବା ତମ ପାଖ ବାଛିକି
ପକେଇଥା ଭଲସେ ଭାଜିବା ଦରକାର ନା, ଆଉ ଅଳ୍ପ ଅଳ୍ପ ପକେଇଥାନ୍ତେ ସେ ସେତିକି ହେଇଥାନ୍ତା, ଅଳ୍ପ ମାନେ ଅଧା ଭାଜିଥିବ ଅଧା ଭାଜି ନଥିବ ବା ଫାଇନାଲ ଫ୍ରେଣ୍ଡସ୍। ଖାଇବା ପାଇଁ ବସି ପଡ଼ିଲୁ, ଆଉ ଖାଇବାରେ ମୋର ଗୋଟେ ଚିନି ପରଟା ଅଛି, ଆଉ ନର୍ମାଲ ସାଧା ପରଟା ଦିଟା, ତା ସହିତ ପୋଡ଼ା ଷ୍ଟାର, ଆଉ ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ। ଆଉ ଦେଖନ୍ତୁ ଏପଟେ ଇପ୍ସିଟା ବସିଛନ୍ତି, ପୁରା ହୋଟେଲ ପରିକା ଫିଲ୍ ଆସୁଛି, ବିଶ୍ୱାସ କର ଲାଗୁଛି ଗୋଟେ ହୋଟେଲରେ ବସିଛି। ଏଇ ଟମାଟୋ ସସ୍ ଚିଲି ସସ୍କୁ ଦେଖିକି, ଆଉ ଏପଟେ ପାଣି ବୋଟଲ୍ଟା ପାଖକୁ ନେଇଯାଉନ, ଏପଟେ ପଳେଇଲାଣି କ'ଣ ଆଣିବାକୁ। ଆଚ୍ଛା ଆଚ୍ଛା, ଏଇ ଦେଖନ୍ତୁ ଲୁଣ ନେଇଆସିଲେ ପୁରା ହୋଟେଲ ହେଇଗଲା। ଆଉ ତ ସାଙ୍ଗମାନେ ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ବସିକି ଖାଉଛୁ, ଯେଉଁ ହୋଟେଲରେ କି ଫ୍ୟାନ୍ଟା ପୁରା ଘଡ଼ ଘଡ଼ର ସାଉଣ୍ଡ ହୁଏ, ଆଉ ସିଧା ସେଠି ହୋଟେଲରେ ପରଟା ସହିତ ଷ୍ଟାର ଲଗେଇ ଖାଉଛନ୍ତି। ଘରେ ପୁରା ହୋଟେଲରେ ଫିଲ୍ ଆଉ। ହଉ ତ ବର୍ତ୍ତମାନ ଖାଇନିଅ, ମୋର ଦେଖନ୍ତୁ ଷ୍ଟାର ନେଇଛି ଟମାଟୋ ସସ୍ ଟିକେ। ଆମେ ପାଣି ନେବା ପାଇଁ ଆସିଥିଲୁ, ଜଲ୍ଦି ଜଲ୍ଦି ଭିତରକୁ ପଳେଇ ଆସ, କବାଟଟା ଦେଇଦିଏ। ଦେଖନ୍ତୁ ପାଣି ପଳେଇ ଆସିଲା ଏତିକି, ଏତିକିରେ ଆରାମସେ ଦୁଇ ଦିନ ହେଇଯିବ, ରୋଷେଇବାସ ସେ ଦୁଇଟା ହେବ, ପିଇବାରେ ଦୁଇଟା ୟୁଜ୍ ହେବ। ତ ଆକ୍ୱାଗାର୍ଡ଼ରୁ ଆକ୍ଚୁଆଲି ଭରିକି ନେଇକି ଆସିଲୁ, ବର୍ତ୍ତମାନ ପାଣି ହେଇଗଲା,